ଏବେ ଦେଖିବା ପରବର୍ତ୍ତୀ ଖବର। ଶୁଣିଲାନି ପ୍ରଶାସନ, ଶେଷରେ ଭାଗ୍ୟକୁ ଆଦରି ବାର୍ଦ୍ଧକ୍ୟ ଅବସ୍ଥାରେ ସରକାରୀ ଗୃହକୁ ମରାମତି କଲେ କୁଷ୍ଠ ରୋଗରେ ପୀଡ଼ିତ ବୃଦ୍ଧ ବୃଦ୍ଧା। କୁଷ୍ଠ ରୋଗ ହେବାରୁ ଘର ଲୋକ ଦୂରେଇଥିଲେ, ଭାବିଥିଲେ କୃଷ୍ଠାଶ୍ରମରେ ରହି ଅବଶିଷ୍ଟ ଜୀବନ ବିତାଇଦେବେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ କୃଷ୍ଠାଶ୍ରମ ଭାଙ୍ଗିରୁଜି ଗଲାଣି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜେ ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ପରିଣତ ବୟସ, କୁଷ୍ଠ ରୋଗରେ ପୀଡ଼ିତ ଏମାନେ ହେଲେ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଲାଗି ପଡ଼ିଛନ୍ତି କାମରେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କୁଷ୍ଠାଶ୍ରମର। ସମଗ୍ର ଉତ୍ତର ଓଡ଼ିଶାର କୁଷ୍ଠ ରୋଗୀଙ୍କୁ ଥଇଥାନ କରିବା ଲାଗି ସ୍ୱାଧୀନତା ପୂର୍ବରୁ ରାୟ ସାହେବ ପଞ୍ଚାନନ ଖାନ ନାମକ ଜଣେ ବଦାନ୍ୟ ବ୍ୟକ୍ତି ଜମି ଦାନ ଦେଇଥିଲେ। 1945 ମସିହାରେ ସିମେଣ୍ଟ କାନ୍ଥ ଓ ଆଜବେଷ୍ଟ ଛପରରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାମପଦାଠାରେ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଆଖପାଖ ଜିଲ୍ଲାର 41ଟି ପରିବାରର ପ୍ରାୟ 200ରୁ ଅଧିକ ଲୋକ ସାମାଜିକ ବାସନ୍ଦ ହୋଇ ଏଠାରେ ବସବାସ କରୁଥିଲେ। ଏବେ ଏହା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। 1984 ମସିହା ବାତ୍ୟା ପରେ ଏଠାରେ କିଛି ଘର ଭାଙ୍ଗି ଯାଇଥିଲା, ସେବେଠାରୁ ଆଉ ମରାମତି ହୋଇନି, ଫଳରେ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। କେଉଁଠି ଚାଳ ଛପର ଉଡ଼ିଗଲାଣି ତ କେଉଁଠି ଭଙ୍ଗା କାନ୍ଥ, ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଅନ୍ତେବାସୀ। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ନୟାନ୍ତ ହୋଇଗଲେଣି। କେବଳ ସେତିକି ନୁହେଁ, ଅନ୍ତେବାସୀଙ୍କ ପାଇଁ ନିର୍ମାଣ କରାଯାଇଥିବା ହସ୍ପିଟାଲରେ ମଧ୍ୟ ଅବସ୍ଥା ସଙ୍ଗୀନ, ଡାକ୍ତର ନର୍ସ ଠିକ୍ ଭାବେ ଆସି ଚିକିତ୍ସା କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଯାହାଫଳରେ ସରକାରଙ୍କ ଉପରେ ଭରସା ନ କରି ଶେଷରେ ନିଜେ ମରାମତି କାମରେ ଲାଗି ପଡ଼ିଛନ୍ତି ଅନ୍ତେବାସୀ। ସେଥିରେ ଡ୍ରେସର ଥିଲେ ଆଉ ସୁପରଭାଇଜର ଥିଲେ, ଆମକୁ ଖାଦ୍ୟ ମାଦ୍ୟ ସବୁ ଆମକୁ ରୋଷେଇ କରି ଦେଉଥିଲେ, ଏବେ ସେଭଳିଆ କିଛି ନାହିଁ। ହସ୍ପିଟାଲରେ ଯେଉଁ ଡକ୍ଟର ଆସେ ସେଠି ଡ୍ରେସର ନାହିଁ। କଥା ହେଉଛି ଆଶ୍ରମରେ ଯେଉଁ ଆମେ ଆଡ଼ମିସନ ହେଇଛୁ, ଅଧା ଅଂଶ ଲୋକ ଆମେ ବାହାରେ ରହିଛୁ, ଘର ସବୁ ଭାଙ୍ଗି ଯାଇଛି, ରୋଗୀମାନେ ରହିବାକୁ ରାଜି ହେଉନାହାନ୍ତି। କାହିଁକିନା ଯେତେବେଳେ ହାବା ତୁଫାନ ଆସୁଛୁ ସେତେବେଳେ ମାନେ ଯଦି କାଳେ ଗୁଡ଼ି ଗୁଡ଼ା ଯିବ, ଆଗରୁ ଡକ୍ଟର ଥିଲେ, ଡ୍ରେସର ଥିଲେ, ଏଭଳିଆ ବିଭିନ୍ନ ପ୍ରକାର ଷ୍ଟାଫ୍ ଥିଲେ, ଆଉ ଯେଉଁମାନେ ସବୁ ଯାଇଛନ୍ତି ଆଉ ଏଠି ଫେରିନାହାନ୍ତି। ଆଉ ଯେ ପେସେଣ୍ଟମାନଙ୍କର ଯେ ଘର ମଧ୍ୟ ବି ଯେ ରହିବା ଘର ଭାଙ୍ଗିଗଲାନି, କି ପ୍ରଶାସନ ନ ଶୁଣିବାର ସେ ନିଜେ ଯାହା ଯେ ଘରେ ଯେ ନିଜେ ସହଉଛନ୍ତି ନା କ'ଣ କହି ନିଜ ବେଳକୁ ଦୁଃଖ ଲାଗୁଛି। କୁଷ୍ଠାଶ୍ରମର ମରାମତି ପାଇଁ ଆର୍ଡି ବିଭାଗ 74 ଲକ୍ଷ ଟଙ୍କା ଅଟକଳ କରିଥିବା ବେଳେ ମରାମତି କାମ କେବଳ ଅଟକଳରେ ରହିଯାଇଛି। 2014ରୁ ବ୍ୟୟ ଅଟକଳ ହୋଇଥିବା ବେଳେ ଏଯାଏଁ ଆରମ୍ଭ ହୋଇପାରିନି କାମ। ସେପଟେ ଦିନକୁ ଦିନ କୁଷ୍ଠାଶ୍ରମର ଅବସ୍ଥା ସଙ୍ଗୀନ ହେଉଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଘଟଣା ସମ୍ପର୍କରେ ପ୍ରଶାସନ ଅବଗତ ଅଛି। ଜିଲ୍ଲାପାଳଙ୍କ ପାଖରେ ଆସି ଡିସ୍କସନ ହୋଇଥିଲା, ତା ମଧ୍ୟରେ ମୁଁ ସବିଶେଷ ତଥ୍ୟ ଜାଣିନି, ଯେହେତୁ ତାର ଫଣ୍ଡିଂ ବିଷୟରେ କ'ଣ ତା ଭିତରେ ଜାଣିନି, ମୁଁ ଜାଣିଲେ ଆପଣଙ୍କୁ ଜଣାଇବି, ମୁଁ କହିପାରିବିନି। ଜିଲ୍ଲାପାଳଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ, ଜଣାପଡ଼ିବ। ଭୁବନେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏବେ ଅବହେଳିତ କୁଷ୍ଠାଶ୍ରମ ଅନ୍ତେବାସୀ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ନିଜେ ମରାମତିରେ ଲାଗି ପଡ଼ିଛନ୍ତି। ହେଲେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।